ସକାଳୁ ସକାଳୁ ଭିଜିଟ୍ କଲେ ଜନସାଧାରଣଙ୍କର ଯେଉଁ ଶୁଣାଣି ରହିଛି ତାକୁ ଶୁଣିଲେ ଅନେକ ସମସ୍ୟା ରହିଛି। ଜିଲ୍ଲା ପ୍ରଶାସନ ଯଦି କହିବା ପୌର ପରିଷଦର ଯେଉଁ ଅଧିକାରୀ ରହିଛନ୍ତି ସେ ବି ଆସିଥିଲେ, କ'ଣ ଆକ୍ଚୁଆଲି ଦେଖିଲେ, ବାସ୍ତବ ଚିତ୍ର କ'ଣ ଥିଲା? ଦେଖନ୍ତୁ, ବହୁତ ଦୁଃଖର କଥା, ଏଇଟା ଜିଲ୍ଲା ହେଡ଼କ୍ୱାର୍ଟର ଆଉ ଜିଲ୍ଲା ହେଡ଼କ୍ୱାର୍ଟରକୁ ନେଇକରି ଲୋକଙ୍କର ବହୁତ ଆଶା ଆକାଂକ୍ଷା ଅଛି। ଆଉ ଯେତେବେଳେ ମୁଁ କିଛି କମ୍ପ୍ଲେନ୍ ପାଇଲି, ତାର ପରେ ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସମସ୍ତ ଅଧିକାରୀମାନଙ୍କୁ କାଲି ଘରକୁ ଡାକିଥିଲି ଏବଂ ଆଜି ଫିଲ୍ଡ ଭିଜିଟ୍ କଲି ତାଙ୍କ ସାଙ୍ଗରେ। ସବୁ ନାଲି ଜାମ୍, ଗୋଟିଏ ବର୍ଷା ଯେତେବେଳେ ହେଲା କିଛି 4-5 ଦିନ ଆଗରୁ ସବୁ ଘରକୁ ପାଣି ପଶିଗଲା। ତ ମୁଁ ଆଜି ଦେଖି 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 ଆସିଲି ପୁରା ନଦୀ ପର୍ଯ୍ୟନ୍ତ, ଉପର ମୁଣ୍ଡରୁ ପୁରା ତଲି ମୁଣ୍ଡ ପର୍ଯ୍ୟନ୍ତ ଆସିଲି। ଦେଖିଲି ସବୁ ଜାଗାରେ ନାଲିରେ ଠିକ୍ ବ୍ୟବସ୍ଥା ହିଁ ନାହିଁ, ଯେଉଁଟାକି ପାଣି ଠିକ୍ସେ ଆସିପାରିବ। ମଇଳା ସବୁ ଜାଗାରେ ଜାମ୍ ହୋଇଯାଇଛି। ସେଇଟା ମୁଁ ଆଜି ନିର୍ଦ୍ଦେଶ ଦେଇଛି ଯେ ତୁରନ୍ତ ଆଜିଠୁ 4-5 ଦିନ ଭିତରେ ଯେତେ ଗାଡ଼ି ଅଛି, ଯେତେ ତାଙ୍କର ସୁଇପର ସୁଇପରେଷ୍ଟ ଅଛନ୍ତି, ସମସ୍ତଙ୍କୁ ଲଗେଇକିରି ପୁରା ଏଣ୍ଟାୟାର ଟାଉନ୍କୁ, ଇଏ ଯେଉଁ ବର୍ଷା ତ ଆସିଗଲାଣି, ତୁରନ୍ତ କେମିତିକିରି ଏବେ ଯୁଦ୍ଧଭିତ୍ତିକାଳୀନରେ କେମିତିକିରି ସବୁ ଡ୍ରେନ୍ ସଫା ହେବ ତା ଆଜି ମୁଁ ନିର୍ଦ୍ଦେଶ ଦେଇଛି। ଏବଂ ଆଜି ଆସିକିରି ନଦୀରେ ଦେଖିଲି ଯେଉଁ ମଇଳା ପାଣି ଆସିକିରି ଏଠି ପଡ଼ୁଛି, ଏଠିକାର ଲୋକ ସେଟା ଗାଧୋଉଛନ୍ତି ଏବଂ ବିଭିନ୍ନ ଚର୍ମରୋଗ ହେଉଛି। ଲୋକମାନଙ୍କ ସାଙ୍ଗରେ ବି କଥା ହେଲି, ତ ଏହାର କେମିତିକିରି ପ୍ରତିକାର ହେବ? 25 ବର୍ଷ ହେଲା କହୁଛନ୍ତି ଯେ ଏମିତିକିରି ଆମେ ଗାଧୋଉଛୁ, ଏ ଅବସ୍ଥାରେ ଅଛୁ। ତ ମୋର ଦୁର୍ଭାଗ୍ୟର କଥା ଯେ 25 ବର୍ଷ ଯେଉଁମାନେ ଥିଲେ ଆଜି ପର୍ଯ୍ୟନ୍ତ ତାଙ୍କ ଆଖିକୁ ଦିଶିଲାନି କୌଣସି, ସେମାନେ କହୁଛନ୍ତି କୌଣସି ଦିନ ବି କେହି ଏଇଟାକୁ ଆସିନାହାନ୍ତି। ମ୍ୟୁନିସିପାଲିଟିରେ ଗୋଟେ ଡିଫଙ୍ଗ ଅବସ୍ଥାରେ ଅଛି, କାମ ହେଉନି, ଠିକା ନାକା ଇଏ ସବୁରେ ସମସ୍ତେ ମାତି ରହୁଛନ୍ତି, କିନ୍ତୁ ପ୍ରକୃତ ସମସ୍ୟା ଯେଉଁଟା ମ୍ୟୁନିସିପାଲିଟିର ହେବାର କଥା ତାର ପ୍ରତି କାହାରି ଧ୍ୟାନ ନାହିଁ। ମୋତେ ବହୁତ ଦୁଃଖ ବି ଲାଗିଲା। ସହରଟା ପୁରା ଜଳବନ୍ଦୀ, ବିଲକୁଲ ସ୍ଥିତି କିଭଳି ଅଛି ଫାଷ୍ଟ କୁହନ୍ତୁ, ଆଉ କ'ଣ ଆପଣ ପରାମର୍ଶ ଦେଉଛନ୍ତି? ଯେତେବେଳେ ଡ୍ରେନ୍ଟା ଯେଉଁଟା ତିଆରି ହେଇଛି ସେଇଟା ମୋତେ ଲାଗୁନାହିଁ ଯେ ଠିକ୍ ଢଙ୍ଗରେ ହେଇଛି ବୋଲିକିରି। ଦ୍ୱିତୀୟରେ ଯେଉଁଟା ଅଛି ସେଥିରେ ପୁରା ମାଟି ଇଏ ହେଇଗଲାଣି। ଏମାନେ କହୁଛନ୍ତି ଯେ ମୁଁ 1 ନମ୍ବର ୱାର୍ଡ଼ରେ ବୁଲୁଥିଲି, 1 ନମ୍ବର ୱାର୍ଡ଼ରେ 14 ସୁଇପର ସୁଇପରେଷ୍ଟ ଅଛନ୍ତି, କିନ୍ତୁ 7 ଦିନେ 8 ଦିନେ ଥରେ କାମ କରୁଛନ୍ତି ଯାହା ପବ୍ଲିକ କହୁଛନ୍ତି। ମୁଁ ଏବେ ପୁଣି କଥାବାର୍ତ୍ତା ହେବି ସେଇଟା, ଯଦି ଏମିତି ହେବ ବୋଲେ କାମ କେମିତି କିରି ହେବ? ଆପଣ ନିଜେ ବି ଯାଇକି ଦେଖୁଥିଲେ ଯେ ସବୁ ଜାଗାରେ ମାଟି ଜାମ୍ ହୋଇଗଲାଣି। ଲୋକମାନେ ଆଜି ଅଭିଯୋଗ କରୁଛନ୍ତି ଯେ ଆମ ଘରକୁ ପାଣି ପଶିଯାଉଛି, ଲୋକମାନେ ଘର ସାମ୍ନାରେ ରିଡ଼ି ଦେଇକିରି ଉଚା କରିକିରି ରଖୁଛନ୍ତି ଯେ ପାଣିରୁ ବଞ୍ଚିବା ପାଇଁ। ଯେମିତି ବଡ଼ ବଡ଼ ସହରରେ ଯେମିତି ନଦୀ ସାଇଡ଼୍ରେ ଯେଉଁମାନେ ଘର କରନ୍ତି ଯେଉଁ ଅବସ୍ଥାରେ, ଏଠି ସେ ଅବସ୍ଥାରେ ଅଛନ୍ତି, ବହୁତ ଖରାପ ଅବସ୍ଥା ଅଛି। ଦେଖିଲା ପରେ ମୋତେ ଅତି ଦୁଃଖ ଲାଗିଲା। ସେଥିପାଇଁ ତ ଆପଣଙ୍କୁ ନିର୍ବାଚିତ କରିଛନ୍ତି। ଆପଣଙ୍କ ପାଇଁ ବରଗଡ଼ ସହର ପାଇଁ କିଭଳି ଭାବରେ ଆପଣଙ୍କର ଆହ୍ୱାନ ରହିଛି, ଆଉ ସମାଧାନ ପାଇଁ କ'ଣ କ'ଣ ରାସ୍ତା ବାହାର କରିବେ? ନାଇଁ, ମୁଁ ଆଜି ତ ପ୍ରଥମେ ଆସିକିରି ଦେଖିଲି, ଦେଖିଲା ପରେ ଆଜି ନିର୍ଦ୍ଦେଶ ଦେଇଛି ଯେ ତୁରନ୍ତ ଏତେ 4-5 ଦିନ ଭିତରେ ଆପଣ ସବୁ ଖାଲି ଗୋଟେ ୱାର୍ଡ଼ ନାହିଁ 19ଟା ୱାର୍ଡ଼କୁ ସଫା କରନ୍ତୁ। ଡ୍ରେନ୍ରୁ ପହେଲା ମୁକ୍ତି ମିଳୁ, ଡ୍ରେନ୍ର ଯେଉଁ ସମସ୍ୟା ଅଛି ସେଥିରୁ ମୁକ୍ତି ପାଆନ୍ତୁ। ଦ୍ୱିତୀୟରେ ଯେଉଁଟା ଇଏ କଥା ଆସିଛି, ଇଏ ନଦୀର କଥା, ଯେଉଁ ମଇଳା ପାଣି ଆସୁଛି ଆର୍ ସେଇଟା ଯାଇକିରି ଲୋକମାନେ ଗାଧୋଉଛନ୍ତି ସେ ପାଣିରେ, ତାର 2-3 ଦିନ ଭିତରେ ଗୋଟେ ତା'ର ବ୍ୟବସ୍ଥା କରନ୍ତୁ, ଯେମିତିକିରି ସାଇଡ଼୍ରେ ପାଣି କାଟିକିରି ଯିବ, ଇଏ ନଦୀ ପାଣିରେ ଯେମିତି ନ ମିଶିବ ତାର ବ୍ୟବସ୍ଥା କରନ୍ତୁ। ଏଇଟା ମୁଁ ନିର୍ଦ୍ଦେଶ ଦେଇଛି। ସେମାନେ ମୋତେ କହୁଛନ୍ତି ଯେ ଆମେ 5 ଦିନ ଆମକୁ ସମୟ ଦେବା, 5 ଦିନ ଭିତରେ କରିଦେବୁ ବୋଲିକିରି ଦେଖାଯାଉ। 5 ଦିନ ଭିତରେ ମୁଁ ପୁଣି ୟାକୁ ଫଲୋଅପ୍ କରିବି। ସହରରେ ଅନେକ ସମସ୍ୟା ରହିଛି, ଜଳ ମାନେ ବରଗଡ଼ରେ ପୌର ପରିଷଦକୁ ପ୍ରଥମ ଟାର୍ଗେଟ୍। ନାଇଁ, ମୋର ଟାର୍ଗେଟ୍ କାହାକୁ କରିବାର ନାହିଁ, ମୋତେ ଲୋକମାନଙ୍କର କେମିତିକିରି ସୁବିଧା ହେବ ସେଇଟା ଦରକାର। ଯେତେବେଳେ କିଛି ଖରାପ ଜିନିଷ ହେଉଛି ତ ମୁଁ କହିବାର ମୋର ଅଧିକାର ଅଛି, ମୁଁ ନିଶ୍ଚିତ ଭାବରେ କହିବି। ଆଜି ନାଲି ଜାମ୍ ହୋଇଯାଇଛି, ଆଜି ରାସ୍ତା ସଫା ହେଉନି, ଆଜି ଝାଡ଼ୁ ହେଉନି, ତ ଏଇ କଥା ତ ମୁଁ କହିବି ହିଁ କହିବି। ଆଜି କେଉଁ ଜାଗାରେ ମଇଳା ଫିଙ୍ଗୁଛନ୍ତି, 4-5 ଜାଗାରେ ମଇଳା ଫିଙ୍ଗୁଛନ୍ତି, ତାଙ୍କର ପରମିସନ ନାହିଁ, ମଇଳା ଫିଙ୍ଗୁଛନ୍ତି, ତ ଏଇ କଥା ତ ମୁଁ କହିବି ହିଁ କହିବି। ତ ସରକାର ବ୍ୟବସ୍ଥା ଯେଉଁଟା ଅଛି, ସରକାରୀ ବ୍ୟବସ୍ଥାର ବାହାରକୁ ଗଲେ ନିଶ୍ଚିତ ଭାବରେ ମୋର ଭଏସ୍ ରେଜ୍ କରିବି। ନା, ହରପ୍ରସାଦ ଭୋଇ, କାର୍ଯ୍ୟନିର୍ବାହୀ ଅଧିକାରୀ, ମ୍ୟୁନିସିପାଲିଟି ବରଗଡ଼। ସାର୍, ଆଜି କାହା ସହିତ ଆପଣ ଆସିଥିଲେ, କ'ଣ କ'ଣ ସ୍ଥିତି ଅନୁଧ୍ୟାନ କଲେ, ଆଗାମୀ ଦିନରେ ବରଗଡ଼ବାସୀଙ୍କ ପାଇଁ କ'ଣ ଆପଣଙ୍କର ଭିଜନ ରହିଛି? ବର୍ଷା ଯେହେତୁ ଆସୁଛି, ମାନ୍ୟବର ବିଧାୟକ ବରଗଡ଼ଙ୍କ ନେତୃତ୍ୱରେ ଆଜି ଏଠି ଯେଉଁ ଆମର ବ୍ୟବସ୍ଥା ଯେଉଁ ଟିକିଏ ଖରାପ ସ୍ଥିତିରେ ରହିଛି, ଅନୁଧ୍ୟାନ କରିବା ପାଇଁ ଯେଉଁ ଅଳିଆ ଆବର୍ଜନା ଅଛି ତାକୁ ତଦାରଖ କରିବା ପାଇଁ ଆମେ ଆସିଥିଲୁ। ଏବଂ ଏଠି ଯାହା ଦେଖିଛୁ, ତ ଯେଉଁ ନାଳ ନର୍ଦ୍ଦମା ଗୁଡ଼ିକ ଟିକିଏ ଅଳିଆ ଆବର୍ଜନା ପରିପୂର୍ଣ୍ଣ ଥିଲା, ତାକୁ ଆମେ ୱିଦିନ 3-4 ଡେଜ୍ ଭିତରେ ସମ୍ପୂର୍ଣ୍ଣ ଭାବରେ ସଫା କରିବୁ ଏବଂ ଜଳ ଯେମିତି ପ୍ରପର୍ଲି ନିଷ୍କାସନ ହେବ ତା'ର ମଧ୍ୟ ବ୍ୟବସ୍ଥା କରାଯିବ।
स्थिति कौन रही ड्रेन मानक नहीं ड्रेन रिति कह तो मैं सेमती खास ना आम जहाँ देखीचु आज अनुमान कलु तो मुझे प्रतिश्रुति देवी कि आम पौर परिषद तरफ आम निश्चित भाव में तीन दिन भितर तार सफा सुतरा करूँ। वर्षा आसूरी वर्षा पूर्व बरगड़वासी को सुरक्षित भाव में पा जावास करनेस दे निश्चित भाव में कौन सी प्रकार मान समस्या उपजना से दृष्टि दिज्व।